ବର୍ତ୍ତମାନ ଗୋଟେ ମ୍ୟୁଜିୟମକୁ ଆସିଯାଇଛି। ୟା ଭିତରେ ହିଁ ମ୍ୟୁଜିୟମଟା ଅଛି। ପୁରା ସବୁ ପ୍ରକାର ଯାହା ବି ରହିଛି, କାଠରେ ତିଆରି ସବୁ ଜିନିଷ ପତ୍ର ଦେଖିପାରିବେ। କାରଣ ଏଇଠି ଯେଉଁ କାଠଟା ରହିଛି, ସବୁଠାରୁ ଭଲ ଭଲ କାଠ ରହିଥାଏ। କାରଣ ସେଇ ସମୟରେ ଯେତେବେଳେ ବ୍ରିଟିଶ ମାନେ ଥିଲେ, ତ ଅଧିକାଂଶ ତାଙ୍କର ଯାହା ବି ଅଫିସ୍ ରହିଛି, ଘର ରହିଛି, ସେଇ ସବୁକୁ ତିଆରି କରିବା ପାଇଁ ସେମାନେ କାଠ ହିଁ ୟୁଜ୍ କରୁଥିଲେ। ସେଇ କାଠ ଦ୍ୱାରା ହିଁ ତାଙ୍କର ଯାହା ସବୁ ତିଆରି ହେଉଥିଲା, ସେଇ କାଠରେ ହିଁ ବନେଇକି ସେମାନେ ସେଇ ଜାଗାରେ ରହୁଥିଲେ। ତ ଅଧିକାଂଶ ସମୟ ଯେତେ ବି ପୁରୁଣା ପୁରୁଣା ଦେଖିବେ ଆପଣମାନେ, ଯେତେବେଳେ ଦେଖିଥିଲେ କି ହାଟବେକୁ ଯେତେବେଳେ ଯାଇଥିଲି, ଯାହା ବି କାନ୍ଥ ସବୁ ରହିଛି, ସେଇଟା ବି କାଠରେ ହିଁ ତିଆରି କରାଯାଇଥିଲା। ଆଉ ଉପରେ ଯେତେ ବି ଥିଲା, ସେଇଟା ଟିଣରେ ରହିଥିଲା। ହେଲେ ସେମାନେ କାଠରେ ତିଆରି କରିଥିଲେ କାନ୍ଥ ସବୁ। ଆଉ ତା ଯଦି ବ୍ରିଟିଶମାନଙ୍କ ସମୟକୁ ଦେଖିବା, ପୁରା କାଠରେ ଘର ବି ତିଆରି କରାଯାଉଥିଲା ଆଉ ପୁରା କାନ୍ଥ ବି ରହୁଥିଲା ତାଙ୍କର। ଆଉ ଭିତର ଉପର ସବୁ ଜାଗାରେ ପୁରା କାଠରେ ହିଁ ରହୁଥିଲା। ଏଇଟା ଯେଉଁ ଦେଖିପାରୁଛନ୍ତି ଡଲଫିନ୍ଟା, ଆକ୍ଚୁଆଲି ଏଇଟା ଅରିଜିନାଲ୍ ଡଲଫିନ୍ଟାକୁ ଏ ଜାଗାରେ ପଢ଼ିପାରୁଥିବେ। କେଉଁ କେଉଁ ଜାଗାରେ ସେମାନେ ଉଠେଇକି ଆଣିଛନ୍ତି କି ଜାଣ, ମୁଁ ଜାଣିନି। ତାପରେ ଆଣିକି ଏ ଜାଗାରେ ତାକୁ ପ୍ରିଜର୍ଭ କରିକି ରଖାହେଇଛି ପୁରା। କେମିତି କ'ଣ କ'ଣ ସବୁ ଭିତରେ ଦେଖାଯାଉଛି, କ'ଣ କ'ଣ ସବୁ ଅଛି, ସେ କାଠର ଗୁଣ୍ଡ ସବୁ ଦେଖାଯାଉଛି ଏପଟେ ଦେଇକି ଦେଖ। ଯାହାଫଳରେ କି ଏଇ ମ୍ୟୁଜିୟମରେ ରଖାହେଇଛି ତାକୁ ପ୍ରିଜର୍ଭ କରିକି, ଆଉ ଯେତେ ବି ଆସୁଛନ୍ତି ଟୁରିଷ୍ଟ ମାନେ ଦେଖୁଛନ୍ତି। ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଟା ଗୋଟେ ସ୍କଲ୍ ରଖାହେଇଛି ବଫାଲୋ। ଯେତେବେଳେ ଡଚ୍ ମାନେ ଆସିଥିଲେ ଏଇ ଆଣ୍ଡାମାନ ନିକୋବରକୁ, କାମରଟାରୁ ସେମାନେ ରହୁଥିଲେ ନାନକରି କାମରଟା ସେପଟ ସାଇଡ୍, ଯେଉଁ ସାଉଥ୍ ସାଇଡ୍ ରହିଛି ଆଇଲ୍ୟାଣ୍ଡ ସବୁ, ସେଇ ଜାଗାରୁ ଏଟାକୁ ପ୍ରିଜର୍ଭ କରିକି ରଖାହେଇଛି। ଡଚ୍ ମାନେ ନେଇକି ଆସିଥିଲେ ଏଇ ବଫାଲୋକୁ। ଦେଖୁଛନ୍ତି ତ କେତେ ବଡ଼ ସିଂହ। ଆପଣମାନଙ୍କୁ କହିଲି ଯେ 1930 ଆଗରେ ଯେତେବେଳେ ବ୍ରିଜ୍ ନଥିଲା, ତ କେମିତି ନେଇକି ଆସୁଥିବେ ଆପଣମାନେ ଭାବୁଥିବେ। ଯାହା ବି କାଠ ସବୁ ରହିଛି, ଏମିତିକା ସିପ୍ରେ ହିଁ ନେଇକି ଆସୁଥିଲେ, ଯେଉଁ ଦେଖେଇଲି ଆପଣମାନଙ୍କୁ ସେଇ ସିପ୍। ୟା ପଛ ସାଇଡ଼୍ରେ ଗୋଟେ ଜେଟି ଅଛି, ଡିପ୍ ୱାଟର ଜେଟି ବୋଲି କୁହାଯାଏ। ସେଇଠି ଯେତେ ବି ଆଗରେ କାର୍ଗୋ ସିପ୍ ସେଇ ଜେଟିରେ ଲାଗୁଥିଲା। ତ ସେଇ ଜେଟିରେ ହିଁ ଆଣିକି ସେମାନେ ଆଣିକି ରଖିଦେଉଥିଲେ। ତାପରେ ୱାର୍କର ଯେତିକି ତାଙ୍କର ଷ୍ଟାଫ୍ ଥିଲେ, ସେମାନେ ନେଇକି ଟ୍ରଲି ସାହାଯ୍ୟରେ, ଯେଉଁ ଦେଖେଇଲେ ବାହାରେ ଯେଉଁ ରେଲ୍ ଲାଇନ୍ର ଯେଉଁ ଲାଗିଛି, ସେଇ ସାହାଯ୍ୟରେ ସେମାନେ ନେଇକି ଆସୁଥିଲେ ଏଇ ଜାଗାକୁ, ଏଇ ମିଲ୍କୁ ନେଇକି ଆସୁଥିଲେ। ତାପରେ ଏଇଠି ଯାହା ତାଙ୍କର ପ୍ରୋସେସ୍ ରହୁଥିଲା କଟାକଟି କରିବାର, ସେଇ ଜାଗାରେ କଟାକଟି କରୁଥିଲେ। କିନ୍ତୁ ଏଇଟା ହେଉଛି ମେରିନ୍ କମ୍ପାସ୍। ମୁଁ ତ କେବେ ଦେଖିନଥିଲି ଏମିତି ସବୁ କ'ଣ ସବୁ। ଆଉ ଏଇଟା ଯେଉଁ ଏଇଟା ବୋଧେ ସ୍ପିଡ୍ କରିବା ପାଇଁ, ଫୁଲ୍ ହାଫ୍ କେଉଁ ଜାଗାରେ ଠିଆ କରେଇବେ, ଏଇଟାକୁ ମୁଡ଼ି ମୁଡ଼ିକା ବୋଧେ ସ୍ପିଡ୍ ଆଉ ସ୍ପିଡ୍ କମ୍ ଗତିଟାକୁ ବଢ଼େଇବା ଆଉ କମେଇବା ପାଇଁ ବୋଧେ ଏଇଟା। ଦେଖ, ଏଇ ଜାଗା ଗୁଡ଼ାକରେ କେତେ ବଢ଼ିଆରେ ବନେଇକି ରଖାହେଇଛି ସବୁ। ଏଇଠିରେ ଯେଉଁ କାଠ ମିଳେ, ସେଇ କାଠରେ ହିଁ ବନା ହେଇଛି। ଆଉ ଏପଟ ସାଇଡ଼୍ ତ ପୁରା ସବୁ ଚେୟାର ମେୟାର ସବୁ ବନା ହେଇକି ରଖା ହେଇଛି ସେଇ କୋଣ ପର୍ଯ୍ୟନ୍ତ।